ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋରରେ ପ୍ରାଦେଶିକ ସଂସ୍କୃତି ମହୋତ୍ସବ 2025 ଅନୁଷ୍ଠିତ। ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ସହଯୋଗରେ ଓଡ଼ିଶା ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ପ୍ରାଦେଶିକ ସଂସ୍କୃତି ମହୋତ୍ସବ 2025 କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଷ୍ଟ୍ରୀୟ ଶିକ୍ଷା ପ୍ରଣାଳୀର ବିକାଶ କରିବାକୁ ହିନ୍ଦୁତ୍ୱ ନିଷ୍ଠ ଏବଂ ରାଷ୍ଟ୍ରୀୟ ଭକ୍ତିରେ ଓତପ୍ରୋତ ତଥା ଶାରୀରିକ, ପ୍ରାଣିକ, ମାନସିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ପୂର୍ଣ୍ଣ ବିକଶିତ ଯୁବପିଢ଼ି ନିର୍ମିତ ହେବେ, ଯିଏ ଜୀବନରେ ବର୍ତ୍ତମାନ ଆହ୍ୱାନ ଗୁଡ଼ିକର ସଫଳତା ପୂର୍ବକ ମୁକାବିଲା କରିପାରିବ ଓ ଯାହାର ଜୀବନରେ ନଗର, ଗ୍ରାମ, ବନ, ଗିରିକନ୍ଧର ଆହ୍ୱାନପୂର୍ଣ୍ଣ କ୍ଷେତ୍ରରେ ବାସ କରିବାକୁ ଅଭାବଗ୍ରସ୍ତ ଆପଣଙ୍କର ବନ୍ଧୁତ୍ୱକୁ ସାମାଜିକ ନ୍ୟାୟରୁ ମୁକ୍ତ କରାଇବା ସହ ରାଷ୍ଟ୍ରୀୟ ଜୀବନକୁ ସୁସଂସ୍କୃତ, ସମରସ ତଥା ସୁସମ୍ପନ୍ନ କରି ବସୁଧୈବ କୁଟୁମ୍ବକମ୍ ଭାବନାରେ ପ୍ରେରିତ ହୋଇ ବିଶ୍ୱ କଲ୍ୟାଣ ନିମନ୍ତେ ସମର୍ପିତ ସମ୍ପର୍କରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଲୋକସଭା କ୍ଷେତ୍ର ସାଂସଦ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବେ ଶିକ୍ଷା ବିକାଶ ସମିତିର ଉପସଭାପତି କମଳାକାନ୍ତ ମିଶ୍ର, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ବୈଦିକ ପ୍ରବକ୍ତା ବୀରେନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିଲେ। କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଡକ୍ଟର ଭାଗୀରଥୀ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, Devagiri news.